ସତ୍ୟରୁ ଆସିଥିଲି ମାନେ ଠାକୁରଙ୍କ ତ ଡୋରି ନ ଲାଗିଲେ ମାନେ କେହି ତ ଆସିପାରିବନି, ଏଇଟା ସତ କଥା। ତ ମାନେ କେତେ ଥର ବାହାରିଛି ଆସିବା ପାଇଁ କିନ୍ତୁ ଆସି ହିଁ ପାରିନାହିଁ। ମାନେ କାଲି ଅଚାନକ କ'ଣ ହେଇଛି କି ଏମିତି ବସିଛି, ତ ସାଙ୍ଗମାନେ ବାହାରିଲେ ତାର ମନା କଲେ କି ନାଇଁ ଆମେ ଯିବୁ ନାହିଁ, ଆମର କିଛି ଇଏ ନାହିଁ। ତ ପୁଣି ଆମେ ବାହାରିଛୁ ମାନେ ତା ରାତି ଗୋଟେକରୁ ଅଟୋମେଟିକ ମାନେ ତାର କ'ଣ ହେଲା ଉଠିଲୁ ତ ଆସିଛୁ ବାହାରିକି। ମାନେ ସେମିତି ଆଉ ଠାକୁରଙ୍କର ଡୋରି ନ ଲାଗିଲେ ତ ଆସି ହେବନି ନା। ଏଇଭଳିଆ ଲୋକ କଥା ହୁଅନ୍ତି, ଯେତେବେଳେ କିଛି ଗୋଟେ ଅଘଟଣ ଘଟେ ଯେତେବେଳେ କୁହନ୍ତି ମହାପ୍ରଭୁ ଛତିଆ ଚାଲିଯିବେ। ଆପଣ ଛତିଆରେ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରନ୍ତି ନା ନାହିଁ? ସବୁ ଜାଗାରେ ତ ସେ ଅଛନ୍ତି। ଆଜ୍ଞା ଆଜ୍ଞା, ଅନୁଭବ ତ କରୁ। ଏଇଟା ଯେମିତି ମାଳିକାରେ ଯେମିତି ଲେଖା ଅଛି, ଯେମିତି ଆଗକୁ ହେବ ସବୁ ତ ସେମିତି ଏବେ ହେଇଚାଲିଛି ନା, ସବୁ ଧୀରେ ଧୀରେ ଆପଣ ବି ଜାଣିଥିବେ ଏଇଭଳିଆ କଥା। ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଟିକେ ମିଳେ, ଦର୍ଶନ ଯେତେବେଳେ କରନ୍ତି, ସେ ସମୟଟି କେମିତି ଲାଗେ? ମାନେ ସେ ସମୟର ଯେଉଁ ଆନନ୍ଦ, ସେ ସମୟର ଯେଉଁ ମୁହୂର୍ତ୍ତ। ଆଜ୍ଞା, ସେ ସମୟର ମୁହୂର୍ତ୍ତ ତ ଆଉ କେମିତି କହିପାରିବ, ସେଇଟା ନିଜେ ଯିଏ ମାନେ ଭକ୍ତ ଯିଏ ହେଇଥିବ ନା ମାନେ ଫିଲ୍ କରିପାରିବ ଆପଣ। ମାନେ ମୁଁ ତ କହିଲେ ଆପଣ ଜାଣିପାରିବେନି, ଯେ ଭଗବାନଙ୍କୁ ଯେମିତି ମାନେ ନିଜ ହୃଦୟରୁ ଯେତେବେଳେ ଆପଣ ଡାକିବେ ମାନେ ସେଇଟା ତ କହିହେବନି କିଛି ମାନେ ଫିଲ୍ ଯେଉଁ ଆଜ୍ଞା, ସେଇଟା ନିଜେ ଯେମିତି ଭଗବାନ କୃପା ନହେଲେ କିଛି ହେଇପାରିବନି, ଏଇଟା ପୁରା ସତ କଥା। ପୁରା ଯେମିତି ନିଷ୍ଠାର ସହିତ ରୁହନ୍ତି ଶୁଦ୍ଧପୁତ, ମାନେ କେମିତି କ'ଣ ଜୀବନଚର୍ଯ୍ୟା ଆପଣଙ୍କର ଥାଏ, ଜୀବନଶୈଳୀ? ଆଜ୍ଞା ଆଜ୍ଞା, ଯେମିତି ଆମେ ସକାଳୁ ଦେଖ, ସକାଳୁ ଯେମିତି ରାତି 4 ହଉ, ରାତି 4 ଉଠିକି ପ୍ରଥମେ ଆମେ ଆମର ମାନେ କାମ ସରୁ, ଆମର ଯେଉଁ ଆମର ନିତ୍ୟକ୍ରମ ଥାଏ, ନିତ୍ୟକ୍ରମ ସରିଲା ପରେ ତାପରେ ଆମର ରୁହେ ଯେମିତି ମାନେ ଗାଧୋଇ ପାଧୋଇ ଆସିକି, ତାପରେ ଆମ ଠାକୁରଙ୍କର ଯେମିତି ଆମେ ଯେହେତୁ ବୈଷ୍ଣବ ଇସ୍କନ ଇଏରେ ଯାଉଛୁ, ତ ଆମର ଆଜ୍ଞା ସେମିତି ଆମର ଭଗବାନଙ୍କର ଭାଷା କୀର୍ତ୍ତନ ଆଳତି କରିକି ଆମର ଯେମିତି ଆଜ୍ଞା ଜଗନ୍ନାଥଙ୍କର ରାଧାକୃଷ୍ଣଙ୍କର, କାହିଁକିନା ଆମର ସେ ଇଷ୍ଟ ଯେହେତୁ ଆମେ ଯେହେତୁ ଦୋଳ ଉତ୍ସବ ଉପରେ ଆରମ୍ଭ ହେଇଗଲା। ଆଜ୍ଞା ଆଜ୍ଞା, ରାଧାକୃଷ୍ଣଙ୍କର ତ ବେଶୀ ନୀତି। ଆଜ୍ଞା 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 ଆଜ୍ଞା, ଯେମିତି ସେଠି କରନ୍ତି ଆଜ୍ଞା, ମାନେ କ'ଣ ମାନେ କ'ଣ ପଚାରୁଛନ୍ତି? ରାଧାକୃଷ୍ଣଙ୍କର ଇଏ ତ ପୁରା ଦୋଳ ଉତ୍ସବ, କାହିଁକିନା ଏଇଟା ହେଉଛି ମାନେ ଆମର ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଜନ୍ମଷ୍ଟା ମାନେ ଜନ୍ମ ହେଇ ସ୍ଥା ହେଇଥିଲା ମାନେ ହୋଲିରେ। ତ ସେଇଥିପାଇଁ ମାନେ ଆମ ରାଧାକୃଷ୍ଣଙ୍କ ମିଳନରୁ ମାନେ ଆମର ଚୈତନ୍ୟ ମହାପ୍ରଭୁ, ତ ସେଇଟାକୁ ହିଁ ପାଳନ କରାଯାଏ, ଯେଉଁଠୁ ଆସିଥିଲେ ଭଗବାନ ତାରି ଉପରେ ମାନେ ହେଇଛି ହୋଲି। ବହୁତ ବହୁତ ଧନ୍ୟବାଦ। ଅନେକ କଥା ଆପଣ କହୁଥିଲେ, ଛତିଆ ପୀଠରେ ମଧ୍ୟ ସେ ସତ୍ତାକୁ ଆପଣ ଅନୁଭବର ବଖାଣୁଥିଲେ, ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାରରୁ। ସିଂହଦ୍ୱାରରେ ଭକ୍ତଟିଏ ଆସିଲେ ମନ ଆନନ୍ଦିତ ହୋଇଥାଏ। ଭାଇ କେଉଁଠୁ ଆସିଛନ୍ତି? ଯାଜପୁରରୁ ଆସିଛି। ଗୋଡ଼ କ'ଣ ମାନେ ମାଡ଼ ହେଇକି ଛୋଟା ହେଇଛି ନା ନାହିଁ ପିଲାବେଳୁ? ଆଜ୍ଞା ବେଳୁ ବେଳରୁ। ମାନେ ଆପଣ ଦିବ୍ୟାଙ୍ଗ? ଆଜ୍ଞା। ଇଏ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ ଯେଉଁ କେବେଠୁ କେତେ ମାନେ କେବେ ସମୟ ପାଆନ୍ତି, କେମିତି ବାହାର କରନ୍ତି ସମୟ? ଯେତେ ସମୟ ମାନେ ନଥିଲେ ବି ନିଶ୍ଚୟ ପ୍ରଭୁଙ୍କ ପାଇଁ ସମୟ ବାହାର କରି ଆସିବାକୁ ପଡ଼ୁଛି। ନିଶ୍ଚୟ ଯେତେବେଳେ ଭକ୍ତି ଅଛି ମାନେ ନିଶ୍ଚୟ ଆସିବାକୁ ପଡ଼ିବ, ଆଉ କର୍ମ ପଛରେ ଧାଇଁଲେ ତ ସବୁ ଜୀବନ ସାରା ଧାଇଁବାକୁ ପଡ଼ୁଥିବ। ସମୟ ଟିକେ ବାହାର କରିବାକୁ ପଡ଼େ ମହାପ୍ରଭୁ ପାଇଁ। ଆଜ୍ଞା। କ'ଣ କାମ କରନ୍ତି ଆପଣ? ମୁଁ ଟେଲରିଂ କରେ। ଟେଲରିଂ କରନ୍ତି ଆପଣ? ଟିକେ ଗୋଡ଼ ମଧ୍ୟ ଖରାପ ଅଛି, ତା ଭିତରେ ଭିଡ଼ ରହିଛି, ସବୁ ରହିଛି, ତାପରେ ବି ଆସିଛନ୍ତି ଦର୍ଶନ କରିବା ପାଇଁ, କି ଡର ଲାଗେନି? ନାଇଁ ନାଇଁ, ମହାପ୍ରଭୁଙ୍କ ପାଖକୁ ଆସିବ ଡର କ'ଣ, ମହାପ୍ରଭୁଙ୍କ ପାଖକୁ ଆସି ସତ୍ସାହ ଆସୁଛୁ ଆମେ ଆଉ। ଭିଡ଼ରେ କାଳେ ଯଦି ପଡ଼ିଯିବେ କି କ'ଣ ହେବ ସେମିତି? ସେ ଭୟ ମନରେ ନାହିଁ, ସେ ଭୟ ମନରେ ନାହିଁ। ଟିକେ ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଲାଗେ? ବହୁତ ଆନନ୍ଦ ଲାଗେ ଆଉ। ନିହାତି ପକ୍ଷରେ ଦେଖୁଥିଲେ ଦିବ୍ୟାଙ୍ଗ ଭକ୍ତ ଜଣେ ଛୋଟି ଛୋଟି ଚାଲୁଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି, ନିଜେ ସ୍ୱାବଲମ୍ବୀ ଯେହେତୁ ଟେଲରିଂ କାମ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆସିଛନ୍ତି ସମର୍ପିତ ହେବା ପାଇଁକି। ଭିଡ଼କୁ ମଧ୍ୟ ଡର ନାହିଁ କହୁଥିଲେ, ଯାହା ଯେ ଯେହେତୁ ମହାପ୍ରଭୁ ଅଛନ୍ତି ତେଣୁ ସାହସ ବି ଅଛି, ଧୈର୍ଯ୍ୟ ବି ଅଛି। ତେଣୁ ଏମିତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି, ଏମିତି ସମସ୍ତେ ନିଜକୁ କାଳିଆ ବଳରେ ହିଁ ବଳିଆନ ଭାବନ୍ତି ବୋଲି ହିଁ ତ କାମ କରନ୍ତି ପୁରା ଦିନଯାକ, ଏବଂ ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ କରନ୍ତି ସେ ଦିନଚର୍ଯ୍ୟା। ପୁରା ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ସେ ଭକ୍ତିମୟ ପରିବେଶ ଭିତରେ ସିଂହଦ୍ୱାର ପରିପୂର୍ଣ୍ଣ ହୋଇଥାଏ। ଆଉ ଜଣେ ଭକ୍ତ ରହିଛନ୍ତି, ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କେଉଁଠୁ ଆସିଥିଲେ? ଆଜ୍ଞା, ମୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ବ୍ଲକରୁ ଆସିଥିଲି। ଢେଙ୍କାନାଳ? ଆଜ୍ଞା। ସକାଳୁ ପ୍ରଭୁ ଦର୍ଶନ
ବିଶେଷ କରି ଜଗନ୍ନାଥ ଯିଏ କୋଟି ଓଡ଼ିଆଙ୍କର ଆରାଧ୍ୟ ତାଙ୍କ ଦର୍ଶନ କରିବେ, କେମିତି ଭାବରେ ଦେଖୁଛନ୍ତି ଆପଣ, କ'ଣ ଦର୍ଶନ କଲେ କେମିତି ସେ ମୁହୂର୍ତ୍ତ ଗୁଡ଼ିକ ବିତିଥାଏ? ସେଟା ତ କହିହେବନି, କଥାରେ ପ୍ରକାଶ କରିହେବନି ତା'ର ମହିମା, ମାନେ କହିହେବନି। ଦୁଃଖିକି ପଚାରିଲେ ସିଏ ତା କଥା କହିହେବ, ମାନେ ତା ମହିମା ଯେମିତି ଅଦ୍ଭୁତ କାମ ଗୁଡ଼ା କରି ବସେ ଜଗା, ତା କଥା କହିହେବନି। କହିଲେ ଆଖିରେ ଲୁହ ଆସେ, ଅସମ୍ଭବ କାମକୁ ସେ ସମ୍ଭବ କରିଆସେ। ଆଉ କୋଟି ଓଡ଼ିଆର ଯେମିତି ଜଗନ୍ନାଥ କହିଛି, ସେ ସମସ୍ତଙ୍କ ଦୁଃଖ ହରଣ କରବାଲା, ତେଣୁ ଆଉ ତା ବିଷୟରେ ଯେତେ କହିଲେ ବି କିଛି ସରିବନି। ଆପଣଙ୍କର ବି ରହିଛି ସେଟା, ଜୀବନ ସାରା ମରିଗଲେ ବି ସୁଦ୍ଧା ତା ପାଖରେ ଆଶାଟା କେବେ କେହାର ଭୁଲିବେନି। ସିଏ ତ ସମସ୍ତଙ୍କର ଧନ, ଆଉ କିଏ ତାକୁ ଭୁଲିପାରିବ? ତା ବିଷୟରେ କିଛି କହି ହିଁ ହେବନି ଆଜ୍ଞା, ତା ବିଷୟରେ କ'ଣ ଆଉ କହିପାରିବି ମୁଁ।